ନମସ୍କାର, ମୁଁ ଶ୍ରୀ ଶରତ ଚନ୍ଦ୍ର ସେଠ, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ, ଡିଆଇଟି ଦେବଗଡ଼। କୋଭିଡ ସମୟରେ ବହୁତ ଦୁର୍ଦିନ ଆମକୁ ଦେଖିବାକୁ ପଡୁଛି। ରୋଗୀମାନେ ତ ଯାହା କଷ୍ଟ ପାଉଛନ୍ତି ପାଉଛନ୍ତି, ତାଙ୍କର ପରିବାର ସଦସ୍ୟମାନେ ମଧ୍ୟ ଅନେକ କଷ୍ଟ, ଅନେକ ବାଧା, ଅନେକ ବିପତ୍ତିର ସମ୍ମୁଖୀନ ହେଉଛନ୍ତି। କଟକ, ଭୁବନେଶ୍ୱରର ବଡ଼ ବଡ଼ ହସ୍ପିଟାଲ, ଏମ୍ସ, ସମ୍, କିମ୍ସ, ଏସସିବି ମେଡିକାଲ କଲେଜ, ଏସବୁରେ ଯେତେ ବି ପେସେଣ୍ଟ ମାନେ ଆଡମିଟ୍ ହୋଇଛନ୍ତି, ତାଙ୍କର ପ୍ରିୟଜନ, ତାଙ୍କ ଘର ଲୋକମାନେ ଯେତେବେଳେ ଭେଟିବା ପାଇଁ ଆସୁଛନ୍ତି, ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ। ତ ସେମାନଙ୍କୁ ପ୍ରତ୍ୟେକ ଦିନ ରୋଷେଇ କରିକି, ପ୍ୟାକେଟିଂ କରିକି ଖାଇବା ପାଇଁ ପହଞ୍ଚାଉଛନ୍ତି ଆମ ଆନନ୍ଦ ମାର୍ଗ ପ୍ରଚାରକ ସଂଘ ରିଲିଫ ଟିମ୍। ଆପଣଙ୍କୁ ମୋ ରିକ୍ୱେଷ୍ଟ, ପ୍ଲିଜ୍, ଯାହା ଆପଣଙ୍କ ଦ୍ୱାରା ସମ୍ଭବ, ଆସନ୍ତୁ ତାଙ୍କୁ ସହଯୋଗ କରିବା, ସମର୍ଥନ ଦେବା। ଏଠି ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ ମେସେଜ କରନ୍ତୁ। ଡେସ୍କ୍ରିପସନରେ ମଧ୍ୟ ଏକ ଲିଙ୍କ ଅଛି, ଆପଣ ତାକୁ ଫିଲ୍ଅପ୍ କରିପାରିବେ। ଚଳିତ ବର୍ଷ ଲକଡାଉନ୍ ଆରମ୍ଭ ହେବା ପୂର୍ବରୁ ହିଁ ଆନନ୍ଦ ମାର୍ଗର ସମସ୍ତ ସଦସ୍ୟ, ସ୍ୱେଚ୍ଛାସେବୀ ସମସ୍ତେ ପ୍ରସ୍ତୁତ ହୋଇସାରିଥିଲେ। ଯୋଜନା ପ୍ରସ୍ତୁତ ହୋଇଯାଇଥିଲା। ଶାସ୍ତ୍ରୀନଗର ସ୍ଥିତ ଆନନ୍ଦ ମାର୍ଗ ଜାଗୃତି ପରିସରରେ ଆବଶ୍ୟକ ସାମଗ୍ରୀ ସବୁ ସଂଗ୍ରହ କରାଯାଇଥିଲା। ତାପରେ ଆରମ୍ଭ ହୋଇଗଲା ସକାଳୁ ସକାଳୁ ରୋଷେଇ କାମ। 200 ପ୍ୟାକେଟ୍ ରନ୍ଧା ଖାଦ୍ୟକୁ ସେମାନେ ବାଇକ୍ରେ ବିଭିନ୍ନ ଛକ, ହସ୍ପିଟାଲ ପରିସରରେ ଯେଉଁ ପ୍ରିୟଜନମାନେ ଥାଆନ୍ତି ରୋଗୀମାନଙ୍କର, ତାଙ୍କୁ ବଣ୍ଟନ କରାଯାଏ। ଆଜି ମଧ୍ୟ ପ୍ରତ୍ୟେକ ଦିନ ଏହି କାର୍ଯ୍ୟ ଚାଲୁ ରହିଛି। କେବଳ ହସ୍ପିଟାଲକୁ ଆସୁଥିବା ରୋଗୀମାନଙ୍କର ପ୍ରିୟଜନ ନୁହେଁ, ହୋମ୍ ଆଇସୋଲେସନରେ ଥିବା ଅନେକ ପରିବାର, ଯେଉଁମାନଙ୍କୁ ଖାଇବାର ଆବଶ୍ୟକତା ଅଛି, ପାନୀୟ ଜଳର ଆବଶ୍ୟକତା ଅଛି, ଘରକୁ ଘର ପହଞ୍ଚାଇ ଦେଉଛନ୍ତି ଏହି ସ୍ୱେଚ୍ଛାସେବୀମାନେ। ଆନନ୍ଦ ମାର୍ଗର ସ୍ୱେଚ୍ଛାସେବୀମାନଙ୍କୁ କେହି ପ୍ରଶଂସା କରୁ କି ନ କରୁ, ସରକାରଙ୍କର ସାହାଯ୍ୟ ମିଳୁ କି ନ ମିଳୁ, କୌଣସି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ୟାଙ୍କର ସେବା କାମକୁ ହାଇଲାଇଟ୍ କରୁ କି ନ କରୁ, ପ୍ରଚାର ପ୍ରସାର କରୁ କି ନ କରୁ, କୌଣସି ଯାଏ ଆସେ ନାହିଁ। ସେମାନେ ମାନବ ସେବା ହିଁ ମାଧବ ସେବା, ବସୁଧୈବ କୁଟୁମ୍ବକମ୍, ଏହି କଥାକୁ ସେମାନେ ବିଶ୍ୱାସ କରନ୍ତି ଏବଂ ସମସ୍ତଙ୍କୁ ଆପଣାର, ଆପଣା ପରିବାରର ସଦସ୍ୟ ଭାବି ନିସ୍ୱାର୍ଥ ଭାବରେ ସେବା ପ୍ରଦାନ କରି ଆସୁଛନ୍ତି। ପୁନଃ ଆପଣଙ୍କୁ ରିକ୍ୱେଷ୍ଟ, ଆନନ୍ଦ ମାର୍ଗର ଏହି ସ୍ୱେଚ୍ଛାସେବୀମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଆଗେଇ ଆସନ୍ତୁ ଏବଂ ସହଯୋଗ କରନ୍ତୁ, ଯାହାଦ୍ୱାରା କି ଯେ ଯେତେ ସଂଖ୍ୟକ ରୋଗୀମାନଙ୍କ ପାଖକୁ, ରୋଗୀମାନଙ୍କର ପ୍ରିୟଜନମାନଙ୍କ ପାଖକୁ ରନ୍ଧା ଖାଦ୍ୟ ପ୍ୟାକେଟିଂ କରି ପହଞ୍ଚୁଛି, ଆପଣଙ୍କ ସାହାଯ୍ୟ ଦ୍ୱାରା ଆହୁରି ଅଧିକ ପେସେଣ୍ଟମାନଙ୍କ ପାଖକୁ, ତାଙ୍କ ଆଟେଣ୍ଡାଣ୍ଟମାନଙ୍କ ପାଖକୁ ରନ୍ଧା ଖାଦ୍ୟ ପହଞ୍ଚି ପାରିବ।